ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆପଣମାନେ ଟିକେ ଦୟାକରି ସେ କଥାଟା ଟିକେ ଶୁଣନ୍ତୁ, ତାପରେ ମୁଁ ପଛରେ ରିପ୍ଲାଏ ଦେବି। ମୋ ସ୍ୱାମୀକି, ମୋ ଛୁଆମାନଙ୍କୁ, ସମସ୍ତକୁ, ମୋ ଘର ଦୁଆର, ମୁଁ ସମସ୍ତକୁ ଛାଡିକି ଆସିଲି। ଯାହାକୁ ଭଲ ପାଇଥିଲି, ତାକୁ ନେଇକି ଆସିଲି। ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡେ ଯାଇଛି, କଣ କରିଛି, ମୁଁ କିଛି ଜାଣିନାହିଁ। ହେଲେ ମତେ ଶୁଣିଲେ ନା ସାଙ୍ଗମାନେ, ସେ ସ୍ତ୍ରୀ ଲୋକ ଜଣକ କଣ କହିଲେ? ଏଇଠି ଗୋଟେ କଥା କହିବି ଭଉଣୀ, ସ୍ୱାମୀକି ଛାଡିକି ଆସିଲ ସତ, କାହିଁକି ନା ସ୍ୱାମୀ ପାଖରେ ଟର୍ଚର ସହିକି ଗୋଟେ ନାରୀ କେତେ ଦିନ ବି ସହିବ? କେତେ ଦିନ ସହିବ? ହଉଛି ସବୁ ଜାଗାରେ, ସ୍ୱାମୀ ଟର୍ଚର ସହି ନ ପାରି ବି ଶାଶୁଘର ଛାଡି ଦଉଛନ୍ତି। ତମ କଥା ହେଇପାରେ, ତମ ସ୍ୱାମୀ ତମକୁ ଟର୍ଚର କରିପାରେ, କିନ୍ତୁ ତମର ପରପୁରୁଷ ସହିତ ଯିବାର ତ ନଥିଲା। କାହିଁକି ନା ତମେ ଯୋଉ ସନ୍ତାନ ଜନ୍ମ କରିଛ, ତମେ କଣ କଷ୍ଟ ଭୋଗି ନଥିଲ? ତାଙ୍କୁ କଣ 10 ମାସ 10 ଦିନ ଗର୍ଭରେ ଜନ୍ମ କରିନଥିଲ? ହଁ, ଗର୍ଭରେ ଧରି ନଥିଲ? ତାଙ୍କ ପାଇଁ କଣ କଷ୍ଟ ତମକୁ ଟିକେ ବି ଲାଗିଲାନି? ଭଗବାନ ଅଛନ୍ତି ଦୁନିଆରେ, ସବୁ ସିଏ ହିଁ ଦେଖୁଛନ୍ତି। ତମେ ଯେମିତି ତାଙ୍କ ଆଖିରେ ଲୁହ ଦେଇକି, ତାଙ୍କ ଖୁସିର ଇଏଟାକୁ ଆଡେଇ ଦେଇକି ଆଉ ଗୋଟେ ପୁରୁଷ ସହିତ ପଳେଇଲ ନା, ସେ କଷ୍ଟଟା ତମେ ହିଁ ଭୋଗିବ। ବୁଝିପାରିଲ ନା? ନିଜ ସ୍ୱାମୀ କି ଛାଡି, ପିଲାଙ୍କୁ ଛାଡି ଯିଏ ଆଉ ଗୋଟେ ପୁରୁଷ ସହିତ ଯାଇପାରେ, ସେ ଅଢେଇ ଦିନର ସୁଖ, ବୁଝିଲ ନା? ଅଢେଇ ଦିନର ସୁଖ। ଗୋଟିଏ ମା ସଂସାରରେ ସବୁ ଭୁଲି ଯାଇପାରେ, କିନ୍ତୁ ତା ସନ୍ତାନକୁ ନୁହଁ। ସେ ସ୍ୱାମୀକି ଛାଡି ଦେଇପାରେ, କିନ୍ତୁ ତା ସନ୍ତାନ ଆଖିରେ ସାରା ଦୁନିଆ ଦେଖେ। ଏଇଟା ମନେ ରଖିଥବ। ତମେ କିନ୍ତୁ ସବୁଠୁ ବଡ ଭୁଲ କଲ, ନାରୀ ଜାତି ପାଇଁ କଳଙ୍କ ସଜେଇଦେଲ। ଦୁଃଖ ଲାଗୁଛି, ତମ ଦୁଃଖକୁ ଦେଖିକି ଦୁଃଖ ଲାଗୁଛି। ହେଲେ ତମେ ଯୋଉ ଭୁଲ କରୁଛ ନା, ଭଗବାନ ତମକୁ କେବେ କ୍ଷମା ଦେବେନି।